ଦେଖିବା ଡ୍ୟୁଅଲ୍ ଷ୍ଟାର୍ଟରର ପାୱାର ଡାଇଗ୍ରାମ କିଭଳି ଭାବରେ କାମ କରେ ଏବଂ ଏହାର କନେକ୍ସନ୍ କିପରି ହୋଇଥାଏ। ତ ଫାଷ୍ଟ ଆମେ ପାୱାର ଡାଇଗ୍ରାମ କନେକ୍ଟ କରିବା ପାଇଁ ତିନି ଥ୍ରୀ ଫେଜ୍ ସପ୍ଲାଏ ଦରକାର, ଆର୍ ୱାଇ ବି। ଆର୍ ୱାଇ ବି ନେଇ ଆମେ ସର୍କିଟ୍ ବ୍ରେକର୍ ବା ଏମ୍ସିବିରେ କନେକ୍ଟ କରିବା ଏବଂ ଏମ୍ସିବିରୁ ସପ୍ଲାଏ ବାହାର କରି ଆମେ କଣ୍ଟାକ୍ଟର L1, L2, L3ରେ connect କରିବା ଏବଂ କଣ୍ଟାକ୍ଟରର ଆଉଟପୁଟ୍ ବାହାର କରି ଆମେ ଓଏଲ୍ଆର୍ର L1, L2, L3ରେ କନେକ୍ଟ କରିବା ଏବଂ ଓଏଲ୍ଆର୍ର ଆଉଟପୁଟ୍ ବାହାର କରି ଆମେ ଇଣ୍ଡକ୍ସନ୍ ମୋଟରରେ ସପ୍ଲାଏ କନେକ୍ଟ କରିବା। ଏଇଭଳି ଭାବରେ ଆମର ପାୱାର ଡାଇଗ୍ରାମ ୱାରିଂ ହୋଇଥାଏ। ତ ସାଙ୍ଗମାନେ, ଏହାର କଣ୍ଟ୍ରୋଲ ସର୍କିଟ୍ କିପରି ଭାବରେ କାମ କରେ ଏବଂ ଏହାର ୱାରିଂ କିପରି ହୁଏ, ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି। ମୁଁ ଏହାର ଲିଙ୍କ୍ ତଳେ ସେୟାର କରିଦେଉଛି, ଆପଣ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଏଇଭଳି ଇଲେକ୍ଟ୍ରିକାଲ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।